ଅନେକ ଦିନରୁ ଓଡ଼ିଆ କଥା ସାହିତ୍ୟରେ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି ପାରମିତା। ତାଙ୍କର କାହାଣୀର ପରିସର ଗାଁରୁ ସହର, ଦେଶରୁ ଦେଶାନ୍ତର, ଜୀବନ ଓ ଜଗତର ଅକୁହା ଅସରା ଅନୁଭୂତି ତାଙ୍କର ପୁଞ୍ଜି। କେଡ଼େ ବାଗରେ ପାଠକକୁ ଟିହାଇ ଆପଣାର କଥା ଜଗତକୁ ଟାଣି ନିଅନ୍ତି ପାରମିତା। ଅଥଚ ଚାହିଁଲା ବେଳକୁ ସେ ସେଠି ଥାନ୍ତି କ୍ୱଚିତ୍। ତେଣିକି ନିଜ ଗଳ୍ପ ନିଜେ ପଢ଼ୁଥାଏ ମହାବିଷ୍ଟ ପାଠକ। ସମ୍ପର୍କ ଓ ମନସ୍ତତ୍ୱର ସୂକ୍ଷ୍ମ ବିଶ୍ଳେଷଣରେ ପାରଙ୍ଗମ ପାରମିତାଙ୍କର ପ୍ରାପ୍ତି ଏକ ଅନବଦ୍ୟ ପ୍ରେମ କାହାଣୀ। ଉପଲବ୍ଧିର କେଉଁ ପର୍ଯ୍ୟାୟରେ କେଉଁ ମୁହାଣିରେ ଲେଖି ହୋଇଯାଏ କେଉଁ କାହାଣୀ ତାହା କହିପାରିବା କଷ୍ଟକର। ଲେଖକଟିଏ ନିଜ ସହ ସବୁବେଳେ ଯୁଝୁଥାଏ, ନିଜକୁ ଜିଣୁଥାଏ ଓ ନିଜକୁ ପରାଜିତ କରୁଥାଏ। ସେଇ ପର୍ଯ୍ୟାୟରେ ଉଭା ହୁଏ ଉପଲବ୍ଧି। ଶବ୍ଦର ଶାଢ଼ୀଟିଏ ବେଢ଼େଇ ହୁଏ ଦେହରେ, ଭାବର ରଙ୍ଗ ଓ ବାସ ବିଛେଇ ହୋଇପଡ଼େ ତା ଉପରେ। ମୁଁ ନିଜ ଭିତରେ ହିଁ ବୁଡ଼ି ରହେ, ନିଜକୁ ହିଁ ଲେଖେ ବାରମ୍ବାର, ଗଢ଼େ ଓ ଭାଙ୍ଗେ, ପୁଣି ଗଢ଼େ ପୁଣି ଭାଙ୍ଗେ। ଏହି ପ୍ରକ୍ରିୟାରେ ଗଢ଼ି ହୋଇଯାଇଛି ପ୍ରାପ୍ତି। ପ୍ରେମ, ପୁଲକ ଓ ଉପଲବ୍ଧିର ଏକ ଭିନ୍ନ ପରିଭାଷା। ମୋ ଲେଖାଶାଳରେ ଥିବା ଯାଏ ମୋ ନିଜ କଥା ଭଳି ଲାଗୁଥିଲା ମୋତେ। ପ୍ରକାଶିତ ହେଲା ପରେ ଅନେକେ କହିଲେ ଇଏ ତାଙ୍କରି ମନର କଥା। ମୋତେ ଲାଗିଲା ସତରେ ସେମାନଙ୍କର ହିଁ କଥା, ଯିଏ ପ୍ରାପ୍ତିରେ ନିଜକୁ ଖୋଜି ପାଇଲେ। ଆସନ୍ତୁ ଏବେ ଶୁଣିବା ଉପନ୍ୟାସ ପ୍ରାପ୍ତି ଭାଗ୍ୟଲିପି ମଲଙ୍କର କଣ୍ଠରେ। ଆସନ୍ତୁ। ରବିବାର ଏତେ ସକାଳୁ ଫୋନ, ପୁଣି ମୋବାଇଲ ନୁହେଁ। ମୁଁ ବିରକ୍ତିର ସହ ଉଠିଲି। ରବିବାର ଡେରିଯାଏ, ନିଦ ଆସୁ ନ ଆସୁ ବିଛଣାରେ ପଡ଼ି ରହିବାକୁ ମୋତେ ଭାରି ଭଲ ଲାଗେ। ହ୍ୟାଲୋ ହ୍ୟାଲୋ, ତୁମେ ଜାଣିଛ କି ନାହିଁ, ୟାଙ୍କ ଦେହ ଭାରି ଖରାପ ହେଇଯାଇଛି। ଏବେ ଏମ୍ସରେ, ଆଇସିୟୁରେ, ପରଦିନ ରାତିରେ ଷ୍ଟ୍ରୋକ୍ ହେଲା। ଯୋଗ କହୁଛୁ ଆଇ ଘରେ ଥିଲେ, ତମକୁ ଦେଖିବାକୁ ଚାହୁଁଛନ୍ତି। କାଲି ସନ୍ଧ୍ୟାବେଳେ ଚିତା ଆସିଲା ବେଳେ ତମକୁ ଖୋଜିଲେ, ଆଜି ଭୋର ଭୋର ପଚାରିଲେ ତମକୁ କହିଛି କି ନାହିଁ, ତମକୁ ଖବର ଦେବା କଥା ବି କହିଲେ। ବଡ଼ କଷ୍ଟରେ ସେ ଓ ବଡ଼ କଷ୍ଟରେ ମୁଁ ଫୋନ୍ ରଖିଲୁ ଦୁଇପଟୁ। ତାର ଷ୍ଟ୍ରୋକ୍ ହେଇଛି, ହାର୍ଟ ଆଟାକ୍, ଏମ୍ସରେ, ଆଇସିୟୁରେ ଅଛି। କେମିତି ହେଲା ଏସବୁ? ଆଉ ମୁଁ କାଲି ରାତିରେ ଭାତ ମାଂସ ତରକାରୀ ଖାଇ ଡେରି ଯାଏ ସିନେମା ଦେଖି ଶୋଇଛି। ସକାଳ 7:30 ବେଳେ ଫୋନ୍ ଶବ୍ଦ ଶୁଣି ବିରକ୍ତିରେ ଉଠୁଛି। ଥରେ ଉଠିଲା ଯେମିତି ମୋ ପାଦ ତଳର ଚଟାଣ, ମୋତେ ଲାଗିଲା ଯେମିତି ମୁଁ ପଡ଼ିଯିବି। କୌଣସି ମୋତେ ନିଜକୁ ଘୋଷାରି ସୋଫା ଉପରେ ବସି ପଡ଼ିଲି। କ'ଣ ହେଇଛି ତାର? ମୁଁ କେମିତି କିଛି ସୁରାଗ ବି ପାଇଲିନି। ସେ କ'ଣ ମୋତେ ଛାଡ଼ି ଚାଲିଯିବ? ମୁଁ କ'ଣ କରିବି ସତରେ? ଯଦି କ'ଣ ହେଲା, କିଏ ଫୋନ୍ କରିଥିଲା? ମୋ ସ୍ୱାମୀ ବୋଧହୁଏ ଫୋନ୍ ଶବ୍ଦ ଶୁଣିପାରିଥିଲେ। ମୁଁ ଚାହିଁଲି ତାଙ୍କୁ, ମୋ ଚାହାଣିରୁ କ'ଣ ବୁଝିଲେ ସେ କେଜାଣି। ବେଶୀ କିଛି କହିବାକୁ ପଡ଼ିଲାନି ତାଙ୍କୁ, କିଛି ବି କହିବା ଅବସ୍ଥାରେ ମୁଁ ନଥିଲି। ମୁଁ ତାଙ୍କୁ କହିଲି ନାହିଁ ଯେ ସେ ମୋତେ ଦେଖିବାକୁ ଖୋଜୁଛି, ମୁଁ ଯିବାକୁ ଚାହୁଁଛି ବୋଲି କହିଲି। ଠିକ୍ ଅଛି, ମୁଁ ଆଜି ଟିକେଟ୍ କରିବା ବ୍ୟବସ୍ଥା କରୁଛି, ଅଫିସ୍ ନାହିଁ, କାହାକୁ ଗୋଟାଏ ଖୋଜେ, ତୁମେ କାଲି ଚାଲିଯିବ, ସେ କହିଲେ। ନାଇଁ, ମୁଁ ଆଜି ଯିବି। ମୋ ସ୍ୱାମୀ ମୋ ମୁହଁକୁ ଟିକେ ଚାହିଁଲେ ଓ ମୁଣ୍ଡ ଟଙ୍କାରିଲେ। ତାକୁ ମୋର ଅନେକ ବର୍ଷର ବନ୍ଧୁ ବୋଲି ସେ ଜାଣିଥିଲେ। ସେ କ'ଣ ସତରେ ମୋତେ ଛାଡ଼ି ଚାଲିଯିବ? ଏଇ ପଦକ ବିସ୍ଫୋରି ଉଠିଲା ମୋ ଭିତରେ। ମୁଁ ଆଉ କିଛି ଭାବିପାରିଲିନି। କ'ଣ କେମିତି ହେଲା ତାର? ବୟସ ବା କେତେ ତାକୁ? ଏଇ ଗତ ବର୍ଷ ତ ରିଟାୟାର୍ଡ଼ ହେଇଛି, ମୋଠୁ ସେ 5 ବର୍ଷ ବଡ଼।
हे भगवान तार किछि हे न थाउ मु जीबा जाए तते छाड़ी मु जाउनी बुझिलु तो कोकी उठिला परे जाई केबे थरे से कहिथिला सेमिति कहि परिबनि तमे मरण कोन का हातर कथा दी जण जक एका संगरे त मरिबानी जणे आग आउ जणे पछत हबा ना मु मोर सबुदिनिया जुक्ति प्रवणता सह कहिथिली तू देख मो किंतु छाड़ी के जाउनी से दृढ़तार सह कहिथिला किंतु कौन हैला मु जेउ कॉलेज रे राजनीति विज्ञान अध्यापिका थिली से सेठी अर्थनीति पढ़ाउथिला ता सह मोर देखा हला बेळ को मो चाकरी प्राय 8 वर्ष हे सारिथिला राजनीति विज्ञान विभाग रे मो सह पढ़ाउथिबा आउ जण अध्यापकंकर ता सह घनिष्ठता थिला सही सूत्र रु कॉलेज कॉमन रूम रे आमे कथाबार्ता करथिलु सेथिरु बंधुता सामान्य बढ़िथिला ठीक कहि पारिबिनी केमिति किंतु आमर छोटिया दल रे से मध्य शामिल थिला आमे एकाठी किछि आलोचना करथिलु बा जलखिया मगे खाउथिलु कॉलेज रा विभिन्न फंक्शन रे एकाठी दायित्व नेउथिलु अनेक समय रे सेमाने मते गीत गाइबा को कहथिले प्रथम थोर पाई मो झियर जन्मदिन रे सेता स्त्री सह आसीथिला भारी सुंदर दिसछ ए साडी रो रंग तमको चमत्कार मानुछि मो पछपटरु खूब नरम भावरे सुभिला मो गरम पूरी अछि कि नै खाइबा लागिथिबा टेबल रो पछपटे नै पड़ी तळको देखुथिले मो हठात बोली पड़िली चमकी पड़ला परे ओ ता सह मुहामुहि हे गली ता आखिरे एक अद्भुत चमक थिला जहा मो मुह को चाहटी गला मो दृष्टि नुआईली सामान्य प्रसन्न मुद्रा रे डेरी हेलाणी खाई दिंतु बोली कही प्लेट टे बढ़ेली ताड़को से प्लेट धरला ना मो हाथ तुम संगे खाइबी एबेठर मत विदा करदेव ना कौन से कहला मु टिके हसीदेली आड़े ही बाहरी आसली अन्य अतिथि मान चर्चापाई से व्यस्तता भितर मत लगुला जे किछि गोटाए अलग घटी नुआकरी घटी तापरे कॉलेज रे प्राय देखा होतिला मुझे से कहिथिबा कथा संपूर्ण रूपे भूली जाइथिली से कथा नुहे किंतु से कथा साधारण भावरे नेइथिली से मध्य ताडू किछि अन्य प्रकार कथाबार्ता करिनथिला कॉलेज रे वार्षिक उत्सव रे आम दुहिंकु ही समस्त दायित्व दिया जाइथिला मु किछि पिलांकु गीत सिखौथाय फंक्शन पई प्रिंसिपल कहिथांती मते निजे दुईटी गीत गाइबा पई केतेबेले मझिरे मु तबला ओ तानपुरा सह मो गाइबा गीत मध्य अभ्यास करथाय मु लक्ष्य कले जे मो गीत गाइबा समय रे से जोठ थाउ ना काहे कि आसी सुणुची मते खूब भल लागिला तार एई हाव भाव बंधुता आरंभ होई जाइथिला आम भितरे बंधुतार स्रोत बही चलिथिला विभिन्न घटना ओ परिस्थिति मध्य दे ए भितरे मोर प्रथम गीतर कैसेट जहा केतोटी भजन थिला रिलीज हो जाइथिला से ही मते कहिथिला भजन ठीक अछि किंतु तुम आगामी कैसेट अन्य गीत सबको नै हो मु तार मंतव्य को खातिर करूथिली ओ ओडिसी छांद चंपू गाइबारे मन देली सतकु सत मते लागिला जे ए सब मोर बहुत आगर गाइबार थिला गोटे युव उत्सव में मत निमंत्रण कर गीत गाइबाक कॉलेज रे कहली मत नर्भस लगुची ता कहली एथरक प्रथम थर करी ओडिसी छांद चंपो इत्यादि गायबि पुणी एते श्रोतांक सामने किछि व्यस्त हबुनी सब ठीक ठाक हेजिबो बास खाली गाइबार अभ्यास कर ए भितरे से मते तू कहिबा आरंभ कर देथिला एवं मु ताकु तुमे कहुथिली तो प्रोग्राम मु निश्चय शुणा को जीवी तते गीत गाउथिबार देखिबि मध्य मो आखिरे आखि रखी कहिथिला से मु गीत गाइबा आरंभ करथिले से दिन भरपूर श्रोतांक सामनारे रवींद्र मंडप रे Hey.
ମୋ ସ୍ୱାମୀ ଓ ସେ ଆଗ ଧାଡ଼ିରେ ବସିଥିଲେ। ଗୀତ ସରିବା ପରେ ତାଳି ଶବ୍ଦ ହିଁ ଶୁଭୁଥିଲା ମୋତେ। ମୋ ଗୀତର ସ୍ୱର କିନ୍ତୁ ମୋତେ ଜମାରୁ ଶୁଭୁନଥିଲା। ପ୍ରୋଗ୍ରାମ ସରିବା ପରେ ବହୁତ ଲୋକ ମୋତେ ଆସି ଅଭିନନ୍ଦନ ଜଣାଉଥିଲେ। ମୋ ଆଖି ମୋ ସ୍ୱାମୀକୁ ଓ ତାକୁ ଖୋଜି ବୁଲୁଥିଲା। ମୋ ସ୍ୱାମୀଙ୍କ ଉପରେ ନଜର ପଡ଼ିଗଲା ମୋର। ସେ ମୋତେ ଚାହିଁନଥିଲେ, ଗମ୍ଭୀର ଲାଗୁଥିଲେ, ଲାଗୁଥିଲା ଯେମିତି ସେ କାହାକୁ ବି ଚାହୁଁନଥିଲେ। ତା ଆଖିରେ ଆଖି ମିଶିଗଲା ମୋର, ତା ଦୃଷ୍ଟିରେ ଯେମିତି ଅଞ୍ଜନ ବୋଳା ହୋଇଥିଲା। ସେ ଏତେ ମୁଗ୍ଧ ଦୃଷ୍ଟିରେ ମୋତେ ଚାହିଁଥାଏ ଯେ ମୋତେ ଲାଗୁଥିଲା ସେ ଯେମିତି ମୋତେ ମୃଦୁ ଭାବରେ ସ୍ପର୍ଶ କରୁଛି। ଏମିତି ବାଜେ ଗୀତ ସବୁ ଗାଇବା କ'ଣ ଦରକାର ଥିଲା? ତୁମେ ତ ଆଗରୁ ଏମିତି ଗୀତ ଗାଉନଥିଲ। ଲଜ୍ଜାରେ ମୋ ମୁଣ୍ଡ ଉଠାଇ ଚାହିଁପାରିଲିନି। ଯଦି ଜାଣିଥାନ୍ତି ଏସବୁ ତୁମେ ଗାଉଛ, ମୁଁ ମୋଟୁରୁ ଆସିନଥାନ୍ତି। ମୋ ସ୍ୱାମୀଙ୍କ କଣ୍ଠରେ କ୍ଷୋଭ ଥିଲା। ଜଳୁଥିବା ଦୀପ ଉପରେ କିଏ ଯେମିତି ଆଞ୍ଜୁଳାଏ ପାଣି ଛାଟିଦେଲା। ମୋର ଉତ୍ସାହ ପୁଲକ ସବୁ କେମିତି ମାଟିରେ ମିଶିଗଲା। ମୁଁ ଭାବି ଚାଲିଲି କେଉଁଠି କ'ଣ ଭୁଲ ଗାଇଲି, ମୁଁ ଖରାପ ଗାଇଲି ବା ବାଜେ ଗୀତ ଗାଇଲି। ସମୁଦାୟ ଚାରୋଟି ଗୀତ ଗାଇଥିଲି, ବାଧିଲା ଜାଣି କ୍ଷମା ଏଇଥିରୁ ଆରମ୍ଭ କରିଥିଲି। ତାପରେ ଉଠିଲୁ ଏଡ଼େ ବେଗି କାହିଁକିରେ, ମଲ୍ଲିମାଳ ଶ୍ୟାମକୁ ଦେବି ଓ ଶେଷରେ କି ହେଲାରେ କହିତ ନୁହଁ ଭାରତୀରେ, ଏଇ ଚାରୋଟି ଗୀତ ଗାଇଥିଲି। କେଉଁଠି କ'ଣ ଦୋଷ ରହିଗଲା ଯେ? ପ୍ରଥମ ତିନୋଟି ଗୀତକୁ ମନେ ମନେ ଆଉଟେଇଲି। ନାଇଁ ତ, ସେମିତି କିଛି ଲାଗୁନି ମୋତେ, ମୁଁ ଆଶ୍ୱସ୍ତ ହେଲି। ଶେଷ ଗୀତଟି କବି ସୂର୍ଯ୍ୟ ବଳଦେବ ରଥଙ୍କ କ ଅକ୍ଷର ଚମ୍ପୁ କି ହେଲାରେ କହିତ ନୁହଁ ଭାରତୀରେ, ଏ ଗୀତକୁ ଧୀରେ ଧୀରେ ଗୁଣୁଗୁଣେଇଲି ବାଥରୁମ୍ରେ ଖୁବ୍ ଧୀରେ। ଶେଷ ଦୁଇଧାଡ଼ି ପାଖରେ ଅଟକିଗଲି ଓ ଆଉଥରେ ଗୁଣୁଗୁଣେଇଲି। କହୁଛି ବରଜି ଲଜ୍ଜା, କେବଳ ହେଲା ମୋ ମଜା, ମଜିଯିବି କି ଉଭା ରତିରେ। ଓହୋ, ଏଇଠି ଏଇଠି ତାହେଲେ ମୁଁ ଚାରିଥର ବିଭିନ୍ନ ଢଙ୍ଗରେ ଗାଇଛି ଏ ଗୀତକୁ। ଗୀତର ସ୍ୱରଟି ଏମିତି ଥିଲା ଯେ ବାରମ୍ବାର ଏଇ ଦୁଇ ଧାଡ଼ିକୁ ଗାଇବାକୁ ହିଁ ହେଇଥିଲା, ଶେଷ ଦୁଇ ଧାଡ଼ି। ତାହେଲେ ଏଇ ଦୁଇ ଧାଡ଼ି ମୋ ସ୍ୱାମୀଙ୍କ ପାଇଁ ଏପରି ଆପତ୍ତିଜନକ ହେଲା କି? ତାପର ଦୁଇ ତିନି ଦିନ ସେ ମୋ ଆଗରେ ମୁହଁ ଭାରି କରି ବୁଲିଲେ। ମୋ ମୁହଁରେ ଦୋଷକାରିଆ ଭାବ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ଘରେ ମୋ ସ୍ୱାମୀଙ୍କ ସହ ମନାନ୍ତର କି ମତାନ୍ତର ହେଲେ ମୁଁ ତାକୁ ସବୁବେଳେ କହିଥାଏ, କିନ୍ତୁ ଏଇ କଥାଟି କାହିଁକି କେଜାଣି ତାକୁ କହିପାରିଲିନି।
ସେଥର କଲେଜ ପିକନିକ୍ର ଆୟୋଜନରେ ଖୁବ୍ ଜୋର ମାତି ଯାଇଥିଲା ସେ। ମୁଁ ଓ ଅନ୍ୟମାନେ ମଧ୍ୟ ସାହାଯ୍ୟ କରୁଥିଲୁ। ବେଶ ଲମ୍ବା ଚଉଡ଼ା କାର୍ଯ୍ୟକ୍ରମ ଥିଲା। ପିକନିକ୍ ସ୍ପଟ୍ ଥିଲା ହଦଗଡ଼। ଗୋଟିଏ ବଡ଼ ବସ୍ରେ ଆମେମାନେ ରାତି ଖାଇବା ସାରି ବସିଯାଇଥିଲୁ। ଭୋର ଭୋର ଯାଇ ପହଞ୍ଚିଲୁ ଗୋଟିଏ ଇରିଗେସନ୍ ଗେଷ୍ଟ ହାଉସ୍ରେ, ଠିକ୍ ହଦଗଡ଼କୁ ଲାଗି। ସେଇଠି ଦାନ୍ତଘଷା ଇତ୍ୟାଦି ହେଲା ଓ ଜଳଖିଆ ବି ଖାଇଲୁ। ତାପରେ ବନ୍ଧ ଉପରେ ଚାଲି ଚାଲି ଆରପଟକୁ ଗଲୁ, ପାହାଡ଼ ତଳ। ସେଇଠି ଆମର ପିକନିକ୍ ପାଇଁ ସବୁ ପ୍ରକାର ସରଞ୍ଜାମ ପ୍ରସ୍ତୁତ ହୋଇ ରହିଥିଲା। ଆଗୁଆ ଦଳରେ କିଛି ଛାତ୍ର ବି ଆସିଥିଲେ। ଛୋଟ ଟେଣ୍ଟଟେ ବନ୍ଧା ହୋଇଥିଲା। କିଛି ଟିଣ ଫୋଲ୍ଡିଂ ଚେୟାର ମଧ୍ୟ ପଡ଼ିଥିଲା। ଟିକିଏ ଦୂରରେ ରୋଷେଇ ପାଇଁ ଖନ୍ଦା ବସିଥିଲା। ପିଲାମାନେ ଓ ତାଙ୍କ ସହ ମିଶି ଆମେମାନେ ପରିବା କଟାକଟି ଇତ୍ୟାଦିରେ ଲାଗିଗଲୁ। କିଏ କିଏ ତାସ୍ ବି ଖେଳିବା ଆରମ୍ଭ କରିଦେଲେ। ମୋତେ ଇସାରାରେ ଡାକିଲା ସେ। ମୁଁ ଧୀରେ ଉଠିଯାଇ ତା ପାଖରେ ଠିଆ ହେଲି। ସେ ବୁଲିକରି ମୋ ମୁହଁକୁ ଚାହିଁଲା। କି ସୁନ୍ଦର ଏ ଜାଗା, ସବୁଆଡ଼େ ପାହାଡ଼, ସବୁଜ ଗଛପତ୍ର, ମଝିରେ ଚିକ୍ ଚିକ୍ ନୀଳ ପାଣି, ଦେଖୁଛୁ କେମିତି ଝଲମଲ କରୁଛି। ମୁଁ ମଧ୍ୟ ପିଇ ଯାଇଥିଲି ସେଇ ସୌନ୍ଦର୍ଯ୍ୟକୁ। ମୁହଁରୁ କଥା ନ ବାହାରିଲା ଭଳି ସୁନ୍ଦର ଲାଗୁଥିଲା ସେ ପରିବେଶ। ଜାଣିଛୁ କ'ଣ ଇଚ୍ଛା ହେଉଛି? ମନେ ହେଉଛି ତତେ ଉଠେଇ ନେଇ ଦୌଡ଼ି ସେ ପାହାଡ଼ ଆଡ଼କୁ, ଜଙ୍ଗଲ ଭିତରକୁ ପଳେଇ ଯାଆନ୍ତି କି? ସେ ମୋତେ ଚାହିଁଥିଲା। ମୋତେ ଲାଗିଲା ଯେମିତି ସତକୁ ସତ ଆମେ ସେଇ ଜଙ୍ଗଲ ଭିତରେ ଅଦୃଶ୍ୟ ହୋଇଯାଇଛେ। ଆମ ଛଡ଼ା ଆଉ କେହି ନାହାନ୍ତି ସେଠି। ଦ୍ୱିପହର ଫ୍ଲାଇଟ୍ରେ ଟିକେଟ୍ ନାହିଁ। ମୁଁ ସନ୍ଧ୍ୟାବେଳ ଇଣ୍ଡିଗୋରେ ବୁକ୍ କରିଦେଇଛି। 6:20 ଫ୍ଲାଇଟ୍, ଦେଖିକରି ପ୍ରସ୍ତୁତ ହେବ। ଦିଲ୍ଲୀରେ ରାଜନ ତୁମକୁ ନେବାକୁ ଆସିବ। ମୋ ସ୍ୱାମୀ ନିଷ୍ପତ୍ତି ନେଲା ପରେ କଥାଟି କହିଦିଅନ୍ତି। ମୁଁ ବେଳେବେଳେ ସେ କଥାର ସତ୍ୟତାକୁ ନେଇ ସନ୍ଦିହାନ ହୁଏ, କିନ୍ତୁ ସେ ଯାହା ବି କୁହେ ମୁଁ ତାକୁ ସତ ପ୍ରତିଶତ ବିଶ୍ୱାସ କରେ। ତୁ ମୋତେ ଏତେ ବିଶ୍ୱାସ କରି ଅଡ଼ୁଆରେ ପକାଇ ଦେଉଛୁ। ଏତେ ଅଧିକ ବିଶ୍ୱାସ ରଖିଲେ ଦାୟିତ୍ୱ ଖୁବ୍ ବଢ଼ିଯାଏ। ଡର ଲାଗେ କାଳେ କେଉଁଠି ଭୁଲ ହୋଇଯିବନି ତ, ସେ ଥରେ ମୋତେ ଏମିତି କହିଥିଲା। ଭୁଲ ହେଇନି ଆଜି ପର୍ଯ୍ୟନ୍ତ କୌଣସି ପ୍ରସଙ୍ଗରେ। ପ୍ରଥମ ଥର ପାଇଁ ମୋତେ ଓଡ଼ିଶା ବାହାରକୁ ଗୀତ ଗାଇବାକୁ ନିମନ୍ତ୍ରଣ ମିଳିଥିଲା। ବନାରସ ହିନ୍ଦୁ ୟୁନିଭର୍ସିଟିର ପ୍ରାକ୍ତନ ଛାତ୍ରସଂଘର ବାର୍ଷିକ ଉତ୍ସବ। ବୋଧହୁଏ ଅନେକ ଓଡ଼ିଆ ଥିଲେ ଓ ଆଗରୁ ମୋର ଗୀତ ଶୁଣିଥିଲେ। ଏହି ଆମନ୍ତ୍ରଣ ମୋତେ ଯେତିକି ଖୁସି ଦେଲା ସେତିକି ବ୍ୟସ୍ତ ବି କରିପକାଇଲା। କେମିତି ଯିବି, କେମିତି ଗାଇବି, କ'ଣ ଗାଇବି, ଯିବା ଆସିବା ଟ୍ରେନ୍ରେ ଓ ସେଠାରେ 2 ଦିନର ପ୍ରୋଗ୍ରାମ, ଏମିତି 6 ଦିନର କଥା। ମୋ ଝିଅକୁ 9 ବର୍ଷ ସେତେବେଳେ ଓ ପୁଅକୁ 3 ବର୍ଷ। ମୋ ସ୍ୱାମୀ କହିଲେ ସମୟ ଥିଲେ ସେ ଯାଇଥାନ୍ତେ ସାଙ୍ଗରେ, କିନ୍ତୁ ଏତେ ଗୁଡ଼ାଏ ଦିନ ସମ୍ଭବ ନୁହେଁ ସେହି ସମୟରେ ତାଙ୍କ ପାଇଁ। ମୁଁ ଆଶା କରିଥିଲି ମୋର ପ୍ରଥମ ପ୍ରୋଗ୍ରାମ ଓଡ଼ିଶା ବାହାରେ, ତେଣୁ ସେ ନିଶ୍ଚୟ ସାଙ୍ଗରେ ଆସିବେ, କିନ୍ତୁ ଏକଥା ବି ସତ, ସେ ଖୁବ୍ ବ୍ୟସ୍ତ ଓ ଏଇଥିପାଇଁ 6 ଦିନ ନିକମା ହୋଇ ମୋ ସହ ମୋ ସେଡ୍ୟୁଲ୍ ଅନୁଯାୟୀ ବାହାରିବା ତାଙ୍କ ପାଇଁ ସହଜ ନୁହେଁ। ମୁଁ ବୁଝୁଥିଲି, ମୋ ବ୍ୟସ୍ତତା ତାକୁ କହିଲି। ସେ ଶୁଣିଲା, କିଛି କହିଲା ନାହିଁ। ସେପଟରୁ ବନାରସରୁ ସେମାନେ ଫୋନ୍ କରୁଥାନ୍ତି, ସେମାନଙ୍କୁ ସ୍ୱୀକୃତି ଦେବାକୁ ହେବ। 2 ଦିନ ପରେ ସେ କହିଲା, ଗୋଟିଏ ସେମିନାରର ଆୟୋଜନ ହେଉଛି BHUରେ, ତାକୁ ଡକା ହୋଇଛି ପେପର ପଢ଼ିବା ପାଇଁ, ସେହି ସମୟରେ ଯେତେବେଳେ ମୋର ଗୀତ ପ୍ରୋଗ୍ରାମ। ମୁଁ ଜାଣିପାରିଲି କୌଣସି ଉପାୟରେ ସେ ଏତକ ଯୋଜନା କରିଛି ମୋ ସହ ଯିବା ପାଇଁ। ଏମିତିରେ ମୋତେ ବେଶ ସହଜ ମଧ୍ୟ ଲାଗିଲା, ଯାହା ହେଉ ଆଉ ଡରିବାର ନାହିଁ। BHUରେ ଗୋଟିଏ ଗେଷ୍ଟ ହାଉସ୍ରେ ଆମ 2 ଜଣଙ୍କର ରହିବା ବ୍ୟବସ୍ଥା ହୋଇଥିଲା। ଏହି ବ୍ୟବସ୍ଥାଟି ମଧ୍ୟ ତାର ଆୟୋଜନର ଫଳ ମୁଁ ଜାଣିଥିଲି। BHU କ୍ୟାମ୍ପସ୍ ଭାରି ସୁନ୍ଦର, ବଡ଼ ବଡ଼ ଗଛ, ପୁରୁଣା କୋଠାଘର, ଗୋଟିଏ ବିଶାଳ ଐତିହାସିକ ବିଶ୍ୱବିଦ୍ୟାଳୟ। ସକାଳୁ ମୟୂର ମୟୂରୀମାନେ ଗେଷ୍ଟ ହାଉସ୍ର ଆଖପାଖରେ ବୁଲୁଥାନ୍ତି। ମୟୂରର କୁହାଟ ପ୍ରାୟ ସବୁବେଳେ ଶୁଣାଯାଉଥାଏ। ମୋ ପ୍ରୋଗ୍ରାମ ଖୁବ୍ ଭଲ ହେଲା। ବେଶ ନର୍ଭସ୍ ଲାଗୁଥିଲେ ବି ମୁଁ ଜାଣିପାରୁଥିଲି ଯେ ମୁଁ ଭଲ ଗାଇଲି। ସେମାନଙ୍କ ମଧ୍ୟରେ ଅନେକ ଓଡ଼ିଆ ଥିଲେ ଯେଉଁମାନେ ମୋର ଓଡ଼ିଶୀ ଗୀତ ଖୁବ୍ ପସନ୍ଦ କରିଥିଲେ। ଖାଇସାରିଲା ପରେ ଟିକେ ରହିଯିବୁ, ଆମେ ଅଲଗା ହୋଇ କ୍ୟାମ୍ପସ୍ରେ ବୁଲିବା, କେତେଟା ସୁନ୍ଦର ରାସ୍ତା ଆବିଷ୍କାର କରିଛି ମୁଁ ଏ ଭିତରେ, ସେ ଚୁପ୍ ଚୁପ୍ କରି ପ୍ରାୟ ମୋ କାନ ପାଖରେ କହିଲା।
ସେଦିନ ଚତୁର୍ଦ୍ଦଶୀ ଥିଲା ଓ ବିଏଚ୍ୟୁ କ୍ୟାମ୍ପସ୍ ଅପରୂପ ଲାଗୁଥିଲା। ଏମିତିରେ ଜହ୍ନରାତି ପାଇଁ ମୁଁ ସବୁବେଳେ ବ୍ୟାକୁଳ ଥିଲି। ଏମିତି ସ୍ୱଚ୍ଛନ୍ଦ ସ୍ୱାଧୀନ ଭାବେ ବୁଲିବାକୁ ଆମକୁ କେବେ ହେଲେ ସୁଯୋଗ ମିଳିନଥିଲା। ଆମେ ରାସ୍ତାରେ ଚାଲିବାକୁ ଲାଗିଲୁ, କେତେବେଳେ କେମିତି ପରସ୍ପରର ହାତ ଧରି ନେଉଥିଲୁ। ବଡ଼ ବଡ଼ ଗଛ ସବୁ ଜହ୍ନ ଆଲୁଅ ଓ ଅନ୍ଧାରରେ ଖୁବ୍ ରହସ୍ୟମୟ ଲାଗୁଥିଲେ। ମୋର ଇଚ୍ଛା ହେଉଥିଲା ସାରା ରାତି ଏମିତି ଚାଲୁଥାନ୍ତି କି କେଉଁ ଗଛ ମୂଳେ ବସିଥାନ୍ତି। ହଠାତ୍ ଗୋଟିଏ ବଡ଼ ଗଛ ପାଖରେ ଅଟକିଗଲା ସେ। ଶୁଣିପାରୁଛୁ ଏ ଶବ୍ଦ? ମୁଁ କାନ ଡେରିଲି। ମୃଦୁ ଛପ୍ କରି ଶବ୍ଦ, ଖୁବ୍ ମୃଦୁ, କେମିତି ଗୋଟେ ମିଠାଳିଆ ବାସ୍ନା ମଧ୍ୟ। କ'ଣ କହିଲୁ? ସେ ପଚାରିଲା। ଆମେ ପରସ୍ପରକୁ ମୁହଁ କରି ଠିଆ ହୋଇଥାଉ। ସେ ନଈ ପଡ଼ିଲା ଓ ଛୋଟ ଫଳଟିଏ ପରି କିଛି ଉଠେଇ ଆଣିଲା, ମୋ ଆଡ଼କୁ ବଢ଼େଇଦେଲା। ମୁଁ ଛୁଇଁଲି ସେଇ ନରମ ଫଳକୁ ଓ ନାକ ପାଖକୁ ନେଲି। ମହୁଲ? ମୁଁ ଖୁବ୍ ଆଶ୍ଚର୍ଯ୍ୟ ହେଲି। ସାଙ୍ଗେ ସାଙ୍ଗେ ଏପଟ ସେପଟକୁ ଚାହିଁଲି ମଧ୍ୟ ସେମିତି ଫଳ ସବୁ ତଳେ ମାଟିରେ ପଡ଼ିଥିଲା ଓ ଜହ୍ନ ଆଲୁଅରେ ଅସ୍ପଷ୍ଟ ଦିଶୁଥିଲା। ପାଖରେ ବେଶ ବଡ଼ ଆବଡ଼ା ଖାବଡ଼ା ମହୁଲ ଗଛ। ଏଇ ଯେଉଁ ଶବ୍ଦ ଶୁଣୁଛୁ, ମହୁଲ, କୁଖିରୁ ଖସିପଡ଼ି ମାଟିକୁ ଛୁଇଁବାର ଶବ୍ଦ, ଠିକ୍ କୋମଳ ଚୁମ୍ବନ ପରି ଶବ୍ଦ ନାହିଁ? ସେ ମୋ ହାତ ଧରିଲା। ମୁଁ ଉପରକୁ ଗଛକୁ ଚାହିଁଲି, ଭର୍ତ୍ତି ମହୁଲ ଗଛରେ। ଆମେ ତଳୁ ଗୋଟାଇବାକୁ ଲାଗିଲୁ, ଛପ୍ ଶବ୍ଦକୁ ଅନୁସରଣ କରି କରି। ଆଞ୍ଜୁଳା ଭର୍ତ୍ତି ହୋଇଗଲା ମହୁଲରେ। ଗେଷ୍ଟ ହାଉସ୍ ଆଡ଼େ ଚାଲି ଚାଲି ଆମେ ରସୁଆଳ ମହୁଲ ଖାଇବାକୁ ଲାଗିଲୁ। ମୋତେ ଭିତରକୁ ଆସିବାକୁ କହିବୁନି? ଖୁବ୍ ନରମ ସ୍ୱରରେ କହିଲା ସେ। ମୋ ରୁମ୍ ବାହାରେ ଠିଆ ହୋଇଥିଲୁ ଆମେ ଓ ମୁଁ ପର୍ସ ଖୋଲି ଚାବି ବାହାର କରୁଥିଲି। ଏଇ ମୁହୂର୍ତ୍ତ ଏଇ ପ୍ରଶ୍ନ ଆସିବ ବୋଲି ମୁଁ ଭାବୁଥିଲି। ଆମେ ଆଉ ଥରେ ଚାଲିବା ଟିକେ, ଯିବା ସେ ମହୁଲ ଗଛ ମୂଳକୁ, ମୁଁ କହିଲି ତା ମୁହଁକୁ ଚାହିଁ। ଚାଲ, ସେ କହିଲା ଓ ଆମେ ପୁଣି ଗେଷ୍ଟ ହାଉସ୍ ଗେଟ୍ ଟପି ବାହାରି ଆସିଲୁ। ଆମ ସମ୍ପର୍କ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚି ରହୁ ବୋଲି ମୁଁ ଚାହୁଁଛି, ଶୀଘ୍ର ସରି ନଯାଉ। ଆମେ ସେଇ ମହୁଲ ଗଛ ତଳେ ଠିଆ ହୋଇଥିଲୁ। କାହିଁକି କାହିଁକି ଏମିତି ଭାବୁଛୁ ତୁ? ଆମ ସମ୍ପର୍କ କେବେ ହେଲେ ଭାଙ୍ଗିଯିବ ନାହିଁ, ସେ କହିଲା। ମୁଁ ଚୁପ୍ ରହିଲି। ନାରୀ ପୁରୁଷର ସମ୍ପର୍କ ସବୁଠାରୁ ନିବିଡ଼ ହୁଏ ମନ ସହ ଦେହ ମଧ୍ୟ ମିଳିତ ହେଲେ। ସେ ବେଶ ବୁଦ୍ଧିମାନ ଥିଲା। ମୁଁ ବୁଝାଇବାକୁ ଚାହୁଁଥିବା କଥାକୁ ସେ ବୁଝିଯାଇଥିଲା। ନାରୀ ଓ ପୁରୁଷ ମଧ୍ୟରେ ତୀବ୍ର ଆକର୍ଷଣ ଦେହଜ, ବେଶୀ ଦିନ ତିଷ୍ଠେ ନାହିଁ, ତାର ଅବଧି ବର୍ଷେଠାରୁ ଅଧିକ ନୁହେଁ। ମୁଁ କହିଲି, ତୁ ଖାଲି ପଢ଼ିବା କଥା କହୁଛୁ, ପ୍ରକୃତରେ ସବୁ ସ୍ଥଳରେ ଏମିତି ହୁଏନି। କେଉଁ ଗୋଟିଏ ଉଦାହରଣ ଦେଇପାରିବ? ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କ କଥା କହୁଥାଅ, ସେ ସମ୍ପର୍କରେ ପରସ୍ପର ପ୍ରତି ଆକର୍ଷଣ କେତେଦିନ ଯାଏ ରହେ ତୁମେ ଭଲ ଭାବରେ ଜାଣିଥିବ। ତେବେ ସେଥିରେ ବାଧ୍ୟବାଧକତା ଥାଏ, ତେଣୁ ଚଳେଇ ନେବାକୁ ପଡ଼େ। ମୁଁ କହିଲି, ଆମ ସମ୍ପର୍କ ନିଆରା। ସେ କହିଲା, ମୁଁ ଆମ ସମ୍ପର୍କ କଥା ହିଁ କହୁଛି, ସେ ନିଆରା ହେଇ ରହୁ ମୋର ଆଶା, ଆମେ ଭୋଗିବାର ଦାସ ହେବା ନାହିଁ। ମୁଁ ଚାହେଁ ଆମେ 30 ବର୍ଷ ପରେ ବି ଏମିତି ପରସ୍ପରକୁ ଖୋଜୁଥିବା। ଆମେ ଭୋଗିବାର ଦାସ ହୋଇଗଲେ ଆଉ ପରସ୍ପରକୁ ଖୋଜିବା ନାହିଁ, ବରଂ ଅଧିକାଂଶ ସମୟରେ ଭୋଗିବାକୁ ଖୋଜିବା। ତୁ ଏତେ କଥା ଭାବୁଛୁ କେମିତି? ସେ ଅବାକ୍ ହୋଇଗଲା। ତୁ ତାହେଲେ ମୋତେ ଭଲ ପାଉନା, ପ୍ରେମ କରୁଥିଲେ ତୁ ଏମିତି ପ୍ରଶ୍ନ କରୁନଥାନ୍ତୁ। ସେ ଯଥେଷ୍ଟ ଆଘାତ ପାଇଲା ପରି ଲାଗୁଥିଲା। ପ୍ରେମ କ'ଣ ଖାଲି ସବୁବେଳେ ଇନ୍ଦ୍ରିୟ ଉଚ୍ଚାଟନକାରୀ ହୁତ୍ ହୁତ୍ ଜଳୁଥିବା ନିଆଁ? ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଦିକ୍ ଦିକ୍ ଚଳୁଥିବା କାଠ ଅଙ୍ଗାର ପରି ନୁହେଁ? ମୁଁ ଚାହେଁ ଆମ ପ୍ରେମ ଦିକ୍ ଦିକ୍ ଚଳୁଥିବା ରଡ଼ ନିଆଁ ପରି ହେଉ ଏବଂ ବେଶ ଡେରିଯାଏ ଆମକୁ ଉତ୍ତାପ ଦେଉଥାଉ। ସାରା ଜୀବନ ଜଳିବ କି ନାହିଁ ତ କହିହେବନି। ସମ୍ପର୍କର ଆୟୁଷ ଏମିତିରେ ଖୁବ୍ ଅଧିକ ହୁଏନି, ସାରା ଜୀବନ ହିଁ ଜଳିବ। ତତେ 65 ବର୍ଷ ହେଲାବେଳେ ବି ମୁଁ ତତେ ଏମିତି ଚାହୁଁଥିବି ଯଦି ବଞ୍ଚିଥାଏ, ସେ କହିଲା। ତା ସ୍ୱର ଭାରି ଶୁଭୁଥିଲା। ମୁଁ ଅନେକ ଭାବିଛି ଏ ବିଷୟରେ। ମୁଁ ଜାଣିଥିଲି ଦିନେ ନା ଦିନେ ଆମେ ଏହାର ସାମ୍ନା କରିବା। ଭାବିଲ ଦେଖି, ମୁଁ ଯଦି ପାଗଳ ପରି ତୁମକୁ ଝୁରିବି, ସବୁବେଳେ ଫୋନ୍ କରିବି, ଚିଠି ଲେଖିବି, ତୁମ ସ୍ତ୍ରୀ ହାତରେ ଗୋଟାଏ ଦୁଇଟା ପଡ଼ିଯିବ, ଫଳ ହେବ ସେ ତୁମକୁ ଛାଡ଼ିକି ଚାଲିଯିବ ବା ଆମ ସମ୍ପର୍କ ଭାଙ୍ଗିଯିବ।
ଏମିତି ଉଦାହରଣ ବହୁତ ଅଛି ସଂସାରରେ, ତମେ ଜାଣ। ଆକର୍ଷଣ କମି କମି ଯାଏ, ଶେଷକୁ ସରିଯାଏ। ସେ ଚୁପ୍ ରହିଲା। ଟିକେ ଉପରକୁ ମହୁଲ ଗଛକୁ ଚାହିଁଲା। ଚାଲ ଯିବା କହିଲା। ଆମେ ଗେଷ୍ଟ ହାଉସ୍କୁ ଫେରିବା ବାଟରେ ମୁଁ ଭାବୁଥିଲି ମୁଁ କ'ଣ କହିଲି। ମୋ ସ୍ୱାମୀଙ୍କ ସହ ମୋର ସମ୍ପର୍କ, ପ୍ରେମକୁ ନେଇ ମୋର ପୂର୍ବ ଅନୁଭୂତି, ସେସବୁ ମୋର ଏମିତି ଏକ ସିଦ୍ଧାନ୍ତକୁ ପ୍ରଭାବିତ କରିନାହିଁ ତ? ହୁଏତ ସେ ଯାହା କହୁଛି ତାହା ମଧ୍ୟ ସତ। ମୋର ଦିନସାରା ଘରେ କିଛି କରିବାର ନଥିଲା। କୌଣସି ମୋତେ ବାକ୍ସଟି ସଜାଡ଼ି ଦେଇଥିଲି। ତାକୁ କେତେ କ'ଣ ଭଲ ଲାଗେ, ସେସବୁ କିଛି ନେବାର ଅବସ୍ଥା ନଥିଲା। କିଏ ଜାଣେ, ମୋ ଛାତି ଦାଉଁ ଦାଉଁ ପଡ଼ୁଥିଲା। ସତରେ କ'ଣ କିଛି ହୋଇଯାଇଥିବ? ମୋ ଦୁଇ ଆଖି ଲୁହରେ ଭର୍ତ୍ତି ହୋଇଗଲା। କୌଣସି ମୋତେ ଆଖି ପୋଛି ଘଣ୍ଟାକୁ ଚାହିଁ ଚାହିଁ ବସି ରହିଲି। ସନ୍ଧ୍ୟା 5ଟା ସୁଦ୍ଧା ଏୟାରପୋର୍ଟରେ ପହଞ୍ଚିବା କଥା। ମୋତେ ଲାଗୁଥାଏ ଯେମିତି ସମୟ ସରୁନି। ଫ୍ଲାଇଟ୍ ଟାଇମ୍ରେ ଅଛି, ତୁମେ ତ ଘରେ ରହିବନି, ମୁଁ ଆଉ କାହିଁକି ଫେରିବି? ଏବେ ଗାଡ଼ି ପଠାଇ ଦେଉଛି, ମନୁଆ ଛାଡ଼ିଦେବ। କିଛି ଦରକାର ନାହିଁ ତ? କହିବ ଯଦି ଆସିବି। ମୋ ସ୍ୱାମୀ ଠିକ 4:30 ବେଳେ ଫୋନ୍ କଲେ। ନାଇଁ ନାଇଁ ନାଇଁ, ମୁଁ ଚାଲିଯିବି, ମନୁଆକୁ ପଠାଇ ଦିଅ, କିଛି ତ ଆଉ ଦରକାର ନାହିଁ, ମୁଁ ତରତର ହେଇ କହିପକାଇଲି। ମୁଁ ମଧ୍ୟ ଚାହୁଁନଥିଲି ଯେ ମୋର ଏଇ ବ୍ୟସ୍ତ ବିବ୍ରତ ଅବସ୍ଥାକୁ ସେ ଦେଖନ୍ତୁ। ଭାଗ୍ୟକୁ ଫ୍ଲାଇଟ୍ ଟାଇମ୍ରେ ଥିଲା। ମୁଁ ଏତେ ଅନ୍ୟମନସ୍କ ଥାଏ ଯେ ମୋତେ ଲାଗୁଥାଏ ମୋ ଗୋଡ଼ ଛନ୍ଦି ହୋଇଯାଉଛି। ମୋର ଇଚ୍ଛା ହେଉଥାଏ କେମିତି ଧାଇଁ ଯାଇ ପହଞ୍ଚିଯାଆନ୍ତି ତା ପାଖରେ। ମୁଁ ଝରକା ପାଖ ସିଟ୍ରେ ବସି ବାହାରକୁ ଚାହିଁଥାଏ। ସନ୍ଧ୍ୟା ହେଇ ଆସୁଥାଏ। ଉଡ଼ାଜାହାଜରୁ ଓହ୍ଲାଇଲା ବେଳକୁ ଓ ନିଜ ବାକ୍ସଟି ଆଣିଲା ବେଳକୁ ମୁଁ ଭାବୁଥିଲି ଏତେ ଲୋକ ଆଜି ମୋ ସହ ଆସିଲେ, କାହାରି ଆଉ ମନର ଅବସ୍ଥା ମୋ ପରି ହୋଇଥିବ କେଜାଣି। ଯାହା ହେଉ, ରାଜନ ବାହାରେ ଅପେକ୍ଷା କରିଥିଲା। ମୁଁ ବସିବା ମାତ୍ରେ ଗାଡ଼ି ଦିଲ୍ଲୀର ପ୍ରଶସ୍ତ ରାସ୍ତାରେ ଚାଲିବା ଆରମ୍ଭ କଲା। କୁଆଡ଼େ ଯିବା ବୋଲି ଇଂରାଜୀରେ ପଚାରିଲା ରାଜନ। ସେ ଦକ୍ଷିଣ ଭାରତୀୟ। ମୋ ସ୍ୱାମୀ ବୋଧହୁଏ ତାକୁ ମୋ ଗସ୍ତର ଉଦ୍ଦେଶ୍ୟ ବିଷୟରେ କିଛି ଧାରଣା ଦେଇଛନ୍ତି। ଏମ୍ସ ଯିବା ଆଗ ମୁଁ ସଂକ୍ଷେପରେ ଜଣାଇଲି ତାକୁ। ତା ସ୍ତ୍ରୀଠାରୁ ସଂଗ୍ରହ କରିଥିବା ଠିକଣାକୁ ଲେଖି ଆଣିଥିଲି ଓ ତାକୁ ରାଜନଙ୍କୁ ଦେଲି। ରାଜନ ଦିଲ୍ଲୀରେ କିଛି ବର୍ଷ ହେଲା ରହିଲାଣି, ତେଣୁ ରାସ୍ତାଘାଟ ଆଦି ବେଶ୍ ଜଣା ତାକୁ ବୋଲି ମୋର ସ୍ୱାମୀ ମୋତେ କହିଥିଲେ। ଯେଉଁ କ୍ୟାବିନ୍ର ଠିକଣା ଦେଇଥିଲା ତା ସ୍ତ୍ରୀ, ସେ କ୍ୟାବିନ୍ ବନ୍ଦ ଥିଲା, ସାମ୍ନାରେ ତାଲା ପଡ଼ିଥିଲା। ସେ ତାଲା ଦେଖି ମୋ ଛାତି ଖୁବ୍ ଜୋର ଧଡ଼ପଡ଼ ହେବାକୁ ଲାଗିଲା। ମୋତେ ଲାଗିଲା ଯେମିତି ମୁଁ ଆଉ ଠିଆ ହୋଇପାରିବିନି। କ'ଣ ହୋଇପାରେ, କିଛି ବୁଦ୍ଧି ଜୁଟିଲାନି ମୋତେ। ରାଜନ ମୋତେ ଏମିତି ଅବସ୍ଥାରେ ଦେଖି ଆଶ୍ୱାସନା ଦେବାକୁ ଲାଗିଲା। ଟିକିଏ ରୁହନ୍ତୁ, ମୁଁ ପଚାରି ବୁଝୁଛି ବୋଲି ସେ କହିଲା। ତା ସ୍ତ୍ରୀକୁ ଫୋନ୍ କରିବା କଥା ମୁଣ୍ଡରେ ପଶୁନଥାଏ ମୋର। ଡ୍ୟୁଟିରେ ଥିବା ନର୍ସ ଜଣକ କହିଲା ଯେ ଏଠାରେ ଥିବା ମିଷ୍ଟର ମିଶ୍ର ପୋଷ୍ଟ ଅପରେଟିଭ୍ ୱାର୍ଡ଼ରେ ଅଛନ୍ତି। ସେଇ ୱାର୍ଡ଼କୁ ରାସ୍ତା ମଧ୍ୟ ବତେଇଦେଲା ସେ ରାଜନକୁ। ସେ କଥା ଶୁଣି ମୋର ପୁଣି ଛଟପଟ ହେବା ଆରମ୍ଭ ହୋଇଗଲା। ଅପରେସନ୍? କି ଅପରେସନ୍? ଆଞ୍ଜିଓପ୍ଲାଷ୍ଟ ହୋଇଛି ଓ ସେ ଭଲ ଅଛନ୍ତି, କାଲି 9:00 ସୁଦ୍ଧା କ୍ୟାବିନ୍କୁ ଫେରିବେ। ଆପଣ ଯଦି ତାଙ୍କର ଖୁବ୍ ନିଜର, ତାହେଲେ ସେଇଠି ତାଙ୍କୁ ଦେଖା କରିପାରନ୍ତି। ତା ଜ୍ୱାଇଁ ସହ ପରିଚୟ ହେଲା। ପାଦ ଛୁଇଁ ନମସ୍କାର କଲା ମୋତେ। ଖୁବ୍ ସମ୍ଭ୍ରମର ସହ କଥାବାର୍ତ୍ତା ହେଲା। ୱାର୍ଡ଼ ଦ୍ୱାର ପାଖରୁ ସେ ଶୋଇଥିବା ବେଡ଼୍କୁ ଇସାରାରେ ଦେଖାଇଦେଲା। ମୁଁ ଯଦିଓ ତା ମୁହଁ ଭଲ କରି ଦେଖିପାରୁନଥିଲି, ତେବେ ଧଳା ଚଦର, ସାଲାଇନ୍ ବୋତଲ, ଦୁଇ ପାଖରେ ମନିଟରିଂ ଯନ୍ତ୍ରକୁ ଦେଖିପାରିଲି। ମୋର ଖୁବ୍ ଇଚ୍ଛା ହେଉଥିଲା ଦୌଡ଼ିଯିବା ପାଇଁ। ଆମର ବନ୍ଧୁତାକୁ ନେଇ ଆଜି ପର୍ଯ୍ୟନ୍ତ କେବେ ହେଲେ କେଉଁଠି ଅଯଥା ଚର୍ଚ୍ଚା ହୋଇଥିବା ମୋ କାନରେ ପଡ଼ିନି, ଯଦିଓ ପ୍ରାୟ ନିଜର ଆଖପାଖର ସମସ୍ତେ ଜାଣନ୍ତି ଆମେ ଘନିଷ୍ଠ ବୋଲି। ଲୋକ ଦୃଷ୍ଟିରେ ସେମିତି ଅପ୍ରୀତିକର, ଅରୁଚିକର, ଅସମ୍ମାନଜନକ କିଛି ଏପର୍ଯ୍ୟନ୍ତ ଆମେ ବ୍ୟବହାର ଦେଖେନୁ। ମୋର ସମ୍ମାନ, ଆମ ସମ୍ପର୍କ ଯେ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସେ କେତେ ଥର କହିଥିଲା। କୃତଜ୍ଞତାରେ ଆଖି ଭରି ଆସିଲା ମୋର। କେମିତି ଗାଡ଼ିରେ ବସି ଏମ୍ସରୁ ଫେରିଲି ମୁଁ ଜାଣିନି। ପ୍ରଥମ ଥର ପାଇଁ ଈର୍ଷା କଲି ତା ପତ୍ନୀକୁ ମୁଁ। ଯେଉଁ ମଣିଷଟି ତାର ସ୍ୱାମୀ, ତାକୁ ମୁଁ ମଧ୍ୟ ଭଲ ପାଏ, ଅଥଚ ସାମାଜିକ ସମ୍ପର୍କର ଦ୍ୱାହିରେ ମୁଁ ଅଲଗା ରହିବି। ଜାଣିବି ପାରିଲି ନାହିଁ ତାର ଏଇ ଅବସ୍ଥା ବିଷୟରେ।
ତାର ଖୁବ୍ ଯନ୍ତ୍ରଣା ସମୟରେ ତା ସ୍ତ୍ରୀ ତାକୁ ଆଉଁସି ଦେଇଥିବ। ଲଣ୍ଡଭଣ୍ଡ ହେଇ ଡାକ୍ତର ଡାକିବାକୁ ଫୋନ୍ ପାଖକୁ ଦୌଡ଼ି ଯାଉଥିବ। ଝିଅ ଜ୍ୱାଇଁଙ୍କୁ ଅଥୟ କରିଥିବ, ପ୍ରତିଟି ମୁହୂର୍ତ୍ତରେ ତା ପାଖରେ ଥିବ। ମୁଁ ତୁମର ବୋଲି, ତୁମର କିଛି ହେବ ନାହିଁ ବୋଲି ବାରମ୍ବାର ପ୍ରାର୍ଥନା ମଧ୍ୟ କରୁଥିବ। ମୋତେ ଗୋଟିଏ ରାଜ୍ୟସ୍ତରୀୟ ପୁରସ୍କାର ମିଳିବାର ଥାଏ। ସେହି ପୁରସ୍କାର ସଭାରେ ଡିନରର ବ୍ୟବସ୍ଥା ହୋଇଥାଏ। ସେ, ମୁଁ ଓ ମୋ ସ୍ୱାମୀ ଟିକିଏ କଡ଼ିକିଆ ହୋଇ ଠିଆ ହୋଇଥାଉ। ଯାହା ହେଉ, ପୁରସ୍କାର ବଡ଼ ନହେଲେ ମଧ୍ୟ ସ୍ୱୀକୃତି ତ। କଥା ପ୍ରସଙ୍ଗରେ ସେ କହିଲା, ଏଭ୍ରିଥିଙ୍ଗ ଇଜ୍ ଏବାଉଟ୍ ବିଜନେସ୍ ନାଓ ଇଟ୍ ଇଜ୍, ମୋ ସ୍ୱାମୀ ହଠାତ୍ କହିଲେ। ତାଙ୍କ ମୁହଁ ବେଶ୍ କଠିନ ଦେଖାଯାଉଥିଲା। କାପା କାଠ ହୋଇଗଲି ମୁଁ। ଜଳିଗଲା ପରି କଳା ପଡ଼ିଗଲା ମୋ ମୁହଁ। ଗୀତ ଗାଇବା ହେଉଛି ସୀମାର ପ୍ୟାସନ୍, ଆଣ୍ଡ ଆଇ ଡୋଣ୍ଟ ଥିଙ୍କ ସି ଟ୍ରେଡ୍ସ ଇନ୍ ହର୍ ପ୍ୟାସନ୍। ମୋତେ ଆହୁରି ଅବାକ୍ କରିଦେଇ ସେ କହିଲା, ମୋ ସ୍ୱାମୀକୁ ସିଧାସଳଖ ଚାହିଁ। ମୋ ସ୍ୱାମୀ ଆଉ କଥାକୁ ବଢ଼ିଲେନି, କିନ୍ତୁ ମୋ ଭିତରେ ତାଙ୍କ ପଦକ କଥା ଗୁମୁରିବାକୁ ଲାଗିଲା। ମୋ ବିଷୟରେ ତାହେଲେ ମୋ ସ୍ୱାମୀ ଏଇଆ ଭାବନ୍ତି? ଏତେ ଦିନର ଘରକରଣା ସମ୍ପର୍କ, ତା ଭିତରେ ସେ ମୋତେ ଏମିତି ହିଁ ବୁଝିଛନ୍ତି? କେତେ ଅଦ୍ଭୁତ କଥା ଯେ ମୁଁ ଏମିତି ଜଣେ ମଣିଷ ସହ ଛନ୍ଦା ହୋଇଛି ଯିଏ ମୋତେ ସାମାନ୍ୟ ରୂପେ ମଧ୍ୟ ଜାଣିନାହାନ୍ତି। ଆହୁରି ହୁଏତ ମରିବା ଯାଏଁ ଏ ସମ୍ପର୍କ ଥିବ, ପରସ୍ପର ପ୍ରତି ଅବୁଝାମଣା ଓ ଅସୂୟା ଭାବ ନେଇ। ସେଦିନ ରାତିରେ ମୋତେ ଖୁବ୍ କଷ୍ଟ ହୋଇଥିଲା। ମୋ ସ୍ୱାମୀଙ୍କ ସହ ଗୋଟିଏ ଖଟରେ ଶୋଇବା ପାଇଁ ଜମାରୁ ଇଚ୍ଛା ହେଉନଥିଲା ମୋର। ଏହି ସମ୍ପର୍କ ସତରେ କେଡ଼େ ଅଦ୍ଭୁତ! କେଉଁଠି କୌଣସି ମିଳନ ଥିଲେ ମଧ୍ୟ ଜୀବନସାରା ସ୍ୱାମୀ ସ୍ତ୍ରୀ ଗୋଟିଏ କୋଠରୀରେ ଗୋଟିଏ ଖଟରେ ଶୋଇବେ। ଡେରିରେ ଶୋଇଥିବା ହେତୁ ନିଦ ମଧ୍ୟ ବିଳମ୍ବରେ ଭାଙ୍ଗିଥିଲା, ଗୁଡ଼ାଏ କାମ ପଡ଼ିଥିଲା। ତରତର ହେଇ ଗାଧୁଆ ଘରୁ ବାହାରି ଫୁଲଡାଲା ସହ ଠାକୁର ଘରକୁ ଯାଉ ଯାଉ ଆଖିରେ ପଡ଼ିଗଲା ପଢ଼ାଘରେ ଗୋଟିଏ କୋଣରେ ରଖାଯାଇଥିବା ହାରମୋନିୟମ, ତାନପୁରା ଓ ତବଲା। ତମରିମାନଙ୍କ ଯୋଗୁଁ ମୁଁ ଏମିତି ପରାଭବ ପାଉଛି, କ'ଣ ଦରକାର ଥିଲା ସତରେ ଏଇଥିରେ ମାତିବା? ମୋର କିଛି ତ ଅଭାବ ନଥିଲା ମୋ ଜୀବନରେ। ଆଖି ଫେରେଇ ନେଇ ଚାଲି ଆସିଲା ବେଳକୁ ପାଦ ରହିଗଲା ମୋର। ଟୁଙ୍ଗ କରି ଶବ୍ଦ ଶୁଭିଲା ତାନପୁରାରୁ, ସ୍ୱରଟିଏ ଲମ୍ବିଗଲା ଖୁବ୍ ଧୀରେ ହାରମୋନିୟମରୁ ଓ ତା ସହ ଗମ୍ଭୀର ନାଦ ତବଲାରୁ। କାହିଁକି ମାତିଲୁ ଏଥିରେ ବୋଲି ଭାଳି ହେଉଛୁ ପରା, କହିଲୁ ଦେଖି ଏମିତି ଖୁସି ଖୁସି ରହୁଛୁ କେମିତି? କେମିତି ଭୁଲି ଯାଉଛୁ ଥୋଡ଼ ବଡ଼ି ଖଡ଼ାର ଗତାନୁଗତିକ ଜୀବନକୁ? ଅଧା ବୟସର ସ୍ତ୍ରୀ ଲୋକଟିଏ ତୁ, କେମିତି ପ୍ରେମରେ ବୁଡ଼ି ରହୁଛୁ, ଘାରି ହେଉଛୁ ସବୁବେଳେ? କାହିଁକି ଆବେଗରେ ଝଲମଲ କରୁଛି ତୋ ଭିତର? ତାନପୁରା ଧରି ଆଳାପ କରିବାକୁ ବସିଲା ବେଳେ ତୋ ଆଖି ବୁଝି ହୋଇଯାଉଛି ଓ ତୋତେ ଲାଗୁଛି ଶ୍ୟାମଳ ବନଭୂଇଁରେ ବୁଲୁଛୁ ତୁ ଓ ତୋ ଚାରିପଟେ ପୁଚ୍ଛ ଟେକି ମୟୂରଟିଏ ନାଚୁଛି, ତତେ ପ୍ରେମ ନିବେଦନ କରୁଛି। ଏସବୁ କେମିତି ହେଉଛି? ଅନବରତ ଆବେଗରେ ଡୁବି ରହିବା କେତେ ଜଣଙ୍କ ଭାଗ୍ୟରେ ଥାଏ? ମୋ ଆଖି ବୁଝି ହୋଇ ଆସିଲା, ଧୋଇଗଲା ମୋର ଯେତେକ ଅଭିମାନ। କ'ଣ ଲାଭ କଳି ରାଗ ରୁଷା ସ୍ୱାମୀଙ୍କ ସହ କରିବାରେ? ଆଉ ମୋ ଜୀବନ ତ ତା ବାଟକୁ ବାଛି ନେଇଛି, ତାଙ୍କ କହିବା କଥାକୁ ଆଡ଼େଇ ଦେଲେ ଯାଏ। ମୁଁ ମୋର ଗୀତ ଅଭ୍ୟାସ କରିବାକୁ ବସିଗଲି ଓ ସବୁ ଭୁଲିଗଲି। ଦିଅଁ ପୂଜା ପାଇଁ ଫୁଲଡାଲା ହାରମୋନିୟମ ପାଖରେ ପଡ଼ି ରହିଥିଲା। ଗୋଟିଏ କନଫରେନ୍ସରେ ଆମେ ରାଉରକେଲା ଯାଇଥିଲୁ। ହୋଟେଲର ସାମ୍ନାସାମ୍ନି ବସି ଖାଉଥିଲା ବେଳେ ସେ କଥା କହିଥିଲା, ତତେ ମୁଁ ଥରେ ଦେଖିବାକୁ ଚାହୁଁଛି। ଦେଖିବାକୁ ଚାହୁଁଛି ଅର୍ଥାତ୍ ସେ ମୋତେ ବିନା ଲୁଗାରେ ଦେଖିବାକୁ ଚାହୁଁଛି। ଲାଜରେ ମୁଁ ବୁଡ଼ିଗଲି। ଏଇ ବୟସରେ ମୋର ଆଉ କି ଅଙ୍ଗ ସୁସ୍ଥ ଅଛି ଯେ ତମେ ଦେଖିବା?